ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋତେ ଦେଖୁଛନ୍ତି ଆମର ସୋସିଓମିଣ୍ଟ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ମୁଁ ଫେସ୍ ୟୋଗା ବିଷୟରେ ଗୋଟେ ଛୋଟ ପ୍ରାକ୍ଟିସ୍ ଜଣାଇବି, ଯେଉଁଥିରେ ଆପଣଙ୍କ ତ୍ୱଚାର ଭାଙ୍ଗ ଦୂର ହେବ। ଯଦି ଆପଣ ଏହାକୁ ପ୍ରତିଦିନ ଅଭ୍ୟାସ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ ଟାଇଟ୍ ରହିବ। ଏହାକୁ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଅଭ୍ୟାସ କରିବା ଭଲ, କିନ୍ତୁ ଆପଣ ଏହାକୁ ଲିଜର ଟାଇମ୍ରେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ କପାଳରେ ମଧ୍ୟମା କିମ୍ବା ଅନ୍ୟ ଆଙ୍ଗୁଳିରେ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ରେ ମୁଭ୍ କରନ୍ତୁ। ମନେ ରଖନ୍ତୁ, ସମସ୍ତ ଏକ୍ସରସାଇଜ୍ ଧୀରେ ଧୀରେ କରିବେ, ତରବର ହୋଇ କିମ୍ବା ଜୋର ଜବରଦସ୍ତି କରିବେ ନାହିଁ। ଏହି ଏକ୍ସରସାଇଜ୍କୁ 3ରୁ 4 ଥର ଏହିପରି ଭାବେ ରିପିଟ୍ କରନ୍ତୁ। ଆଖି ପାଖରେ ପଡ଼ୁଥିବା ଭାଙ୍ଗକୁ ଦୂର କରିବାକୁ ହେଲେ ଦୁଇ ଆଖିର ଚାରିପଟକୁ ଧୀରେ ଧୀରେ ମାଲିସ କରନ୍ତୁ। ଏହିପରି ଭାବରେ ଦୁଇ ଆଙ୍ଗୁଳି ସାହାଯ୍ୟରେ ଧୀରେ ଧୀରେ ମାଲିସ କରନ୍ତୁ। ଏହି ଏକ୍ସରସାଇଜ୍କୁ 3ରୁ 4 ଥର ରିପିଟ୍ କରନ୍ତୁ। ସେହିପରି ଗାଲକୁ ଧୀରେ ଧୀରେ ମାଲିସ କରନ୍ତୁ। ଏହିପରି କରିବା ଦ୍ୱାରା ଗାଲର ମାଂସପେଶୀ ଟାଇଟ୍ ରହିବ, ରିଙ୍କିଲ୍ସ ଦୂର ହେବା ସହିତ ତ୍ୱଚାରେ ଚମକ ଆସିବ ଏବଂ ଭାଙ୍ଗ ମଧ୍ୟ ପଡ଼ିବ ନାହିଁ। ବହୁତ ଲୋକଙ୍କର ଗାଲ ଏବଂ ନାକ କଡ଼ରେ ଦୁଇ ଧାର ଦାଗ ପଡ଼େ। ସେଥିପାଇଁ ଆପଣ ନିୟମିତ ଭାବରେ ଏହି ବ୍ୟାୟାମକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଧୀରେ ଧୀରେ ଏହି ଦାଗ ଦୂର ହୋଇଯିବ। ମୁହଁ ସାଙ୍ଗେ ସାଙ୍ଗେ ବେକର ଯତ୍ନ ନେବାକୁ ଆଦୌ ଭୁଲନ୍ତୁ ନାହିଁ। ବେକରେ ଗ୍ରନ୍ଥି ଗୁଡ଼ିକୁ ଧୀରେ ଧୀରେ ମାଲିସ କରନ୍ତୁ। ଏହିପରି ଭାବରେ ଏହି ପ୍ରୋସେସକୁ 4ରୁ 5 ଥର କରନ୍ତୁ। ଏପରି ଅଭ୍ୟାସ ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ତ୍ୱଚା କୋମଳ ହୋଇଯିବ, ତ୍ୱଚାରୁ ସମସ୍ତ ଭାଙ୍ଗ ମଧ୍ୟ ଦୂର ହୋଇଯିବ। ଏପରି ହେଲ୍ଥ ଟିପ୍ସ ଆପଣଙ୍କୁ ସୁସ୍ଥ ଏବଂ ସୌନ୍ଦର୍ଯ୍ୟ ରଖିବାରେ ସହାୟକ ହେବ। ଆଗକୁ ଏପରି ହେଲ୍ଥ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ରେଗୁଲାର ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।